जुलाई 1 ଠାରୁ ଅଗଷ୍ଟ 2 ତାରିଖ ପାଖାପାଖି ମାସେ ଧରି ପଶ୍ଚିମ ଆଫ୍ରିକାର ମାଲିଠାରେ ଅପହରଣ ରହିଛନ୍ତି ହିଞ୍ଜିଳିକାଟୁ ବ୍ଲକ ସମରଚୋଳ ଗ୍ରାମର ପି ଭେଙ୍କଟରମଣ, ଯାହାକୁ ନେଇ ପୁରା ପରିବାର ଚିନ୍ତିତ ଭାବେ ରହିଥିବା ବେଳେ ସମସ୍ତ ବନ୍ଧୁ ପରିଜନ ମଧ୍ୟ ବେଶ ଦୁଃଖରେ ରହିଛନ୍ତି। ତେବେ ଭେଙ୍କଟରମଣଙ୍କ ବନ୍ଧୁ ରହିଛନ୍ତି ରାମକୃଷ୍ଣ, ତାଙ୍କ ପାଖକୁ ସେ ଦୂତାବାସ ପକ୍ଷରୁ ଗୋଟିଏ ସୂଚନା ମିଳିଛି ଯେ ଭେଙ୍କଟରମଣ ସେଠାରେ ସୁରକ୍ଷିତ ଓ ସୁସ୍ଥ ରହିଛନ୍ତି। ତେବେ କ'ଣ ସେ ଇମେଲ ଆସିଥିଲା ସେ ସମ୍ପର୍କରେ ଆମେ ଭେଙ୍କଟଙ୍କର ଯିଏ ବନ୍ଧୁ ରହିଛନ୍ତି ତାଙ୍କ ସହିତ ଓ ତାଙ୍କ ମାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ରାମକୃଷ୍ଣ ବାବୁ, ଆପଣଙ୍କ ପାଖକୁ ମେଲ ଆସିଥିଲା, କ'ଣ ଆସିଛି ମେଲ? ଯେବେ ଆମେ ଜାଣିଲୁ ଜୁଲାଇ 4 ତାରିଖରେ କି ପନାଡ଼ ଭେଙ୍କଟରମଣଙ୍କର ଯେଉଁ ଅପହରଣ ହେଇଛି, ତାପରେ ଆମେ କଣ୍ଟିନ୍ୟୁ ଯାହା ମାଧ୍ୟମରେ ସାହାଯ୍ୟ ହେଇପାରିବ ସେ ସମସ୍ତଙ୍କୁ ମୁଁ ମେଲ୍ କରିଛି। ଯଥା ପ୍ରେସିଡେଣ୍ଟକୁ ଅଫିସକୁ ମୁଁ ମେଲ୍ କରିଛି, ହୋମ୍ ମିନିଷ୍ଟର ଅଫିସକୁ ମେଲ୍ କରିଛି, ଆମର ଓଡ଼ିଶା ଚିଫ୍ ମିନିଷ୍ଟର ଅଫିସକୁ ମେଲ୍ କରିଛି, ଆଉ ଯେଉଁ ସିପି ଗ୍ରାମ୍ସ ଓ ଡିଫରେଣ୍ଟ ପୋର୍ଟାଲ ଯେଉଁ ରହିଛି ଅଭିଯୋଗ କରିବା ପାଇଁ, ସେ ସବୁ ଗୁଡ଼ାକରେ ମୁଁ ଅଭିଯୋଗ ମଧ୍ୟ କରିଛି। କିନ୍ତୁ ଗତକାଲି 11:59 ରାତିରେ ଆମର ଯେଉଁ ଆମ୍ବାସେଡର ଅଛନ୍ତି ବୋମାକୋରେ, ଇଣ୍ଡିଆନ ଆମ୍ବାସେଡର ବୋମାକୋରେ ରହିଛନ୍ତି, ତାଙ୍କର ପ୍ରାଇଭେଟ ସେକ୍ରେଟାରୀ ପୁଲକ୍ରିତ ଜାଙ୍ଗରାଙ୍କ ସାରଙ୍କର ତରଫରୁ ଗୋଟେ ମେଲ୍ ଆସିଛି। ସେ ସେଥିରେ ମେନସନ୍ କରିଛନ୍ତି କି ନାଇଁ ଆମର ରେସ୍କ୍ୟୁ ପ୍ଲାନ୍ ଅଲରେଡ଼ି ରେଡ଼ି ହେଇଗଲାଣି, ଆଉ ଟାସ୍କ ଫୋର୍ସ ମାଲି ସରକାରଙ୍କ ସହିତ କୋଅର୍ଡିନେଟ୍ କରିକି ଟାସ୍କ ଫୋର୍ସ ଗୋଟେ ଗଠନ କରାହେଇଛି, ଯୋଉଟାରେ କି ଶୀଘ୍ର ସେମାନେ ରେସ୍କ୍ୟୁ ହେବେ ବୋଲି। ଆଉ ସେ ମେଲ୍ ସହିତ ଗୋଟେ ଫଟୋ ଆଟାଚ୍ କରିଛନ୍ତି, କୌଣସି ସୂତ୍ରରୁ ମେ ବି ସେମାନେ ପାଇଥିବେ ସେ ଫଟୋଟି। ସେ ଫଟୋରେ ପନାଡ଼ ଭେଙ୍କଟରମଣ ଆଉ 2 ଜଣ ଭାରତୀୟ ଆମର ସେଠି ଅଛନ୍ତି, ଗୋଟେ ରୁମ୍ରେ କହିଦେଇକି ଅଛନ୍ତି। ଆମେ ଶୁଣୁଥିଲେ ଯେ କି ଭେଙ୍କଟଙ୍କର ସାଙ୍ଗ ବାଲ୍ୟ ବନ୍ଧୁ ରହିଥିଲେ, ସେ ମଧ୍ୟ ନିଜ ପ୍ରତିକ୍ରିୟା ରଖିଥିଲେ। ଏହା ସହିତ ତାଙ୍କୁ ମଧ୍ୟ ନିଜ ଫୋନକୁ ମଧ୍ୟ ମେଲ ଆସିଛି, ଏହା ସହିତ ଫଟୋ ମଧ୍ୟ ଜାରି କରିଛନ୍ତି। ଏହା ସହିତ ମଧ୍ୟ ସେ ସୁରକ୍ଷିତ ରହିଥିବା ମଧ୍ୟ ବାର୍ତ୍ତା ଦେଇଛନ୍ତି। କିନ୍ତୁ ନିଶ୍ଚିତ ଭାବେ ଆମେ ଗୋଟିଏ ଶୁଭ ସୂଚନା ବୋଲି ଏହା କହିପାରିବା। ତାଙ୍କ ମା ମଧ୍ୟ ରହିଛନ୍ତି, ଆମେ ପଚାରି ବୁଝିବା ମାଙ୍କ ଠାରୁ ପ୍ରତିକ୍ରିୟା। ମା, କ'ଣ କହିବେ? ଭେଙ୍କଟଙ୍କର ସୁରକ୍ଷିତ ରହିଥିବା ନେଇ ଫଟୋ ମଧ୍ୟ ଜାରି ହୋଇଛି। କି ମାସେ ହେଲା କିଛି ଜଣା ପଡୁନଥିଲା ସାର୍, କାନ୍ଦି ପକେଇକିରି ଅଛି ଏଠି। ଆଜିକୁ ପୁତୁରା କହିଲେ କି ମା ଗୋଟେ ଆସିଛି, ଫଟୋ ପୁଅର ଆସିଛି, ଦେଖ ବେଲେ କରୁ ଧାଇଁ ଗଲେ, ଦେଖିଲେ, ମତେ ଟିକେ ସାହାଯ୍ୟ ମିଳିଲା, ଟିକେ ଏ ହେଲା, ଖୁସି ଲାଗିଲା। କ'ଣ ଭାରତ ସରକାରଙ୍କୁ କ'ଣ ନିବେଦନ କରିବା ବର୍ତ୍ତମାନ? ଭାରତ ସରକାରକୁ ଅନୁରୋଧ କରୁଛି କେମିତି ମୋ ପିଲା କେମିତି ଶୀଘ୍ର ଆସିବ ବୋଲି ଚାହିଁ ଅଛି, କି ଚାହୁଁଛି ହେଲେ କି ବର୍ଷା ଗୋଟେ ଅଛି, ବର୍ଷା ଥିବ ହେଲେ। ଯାହା କିଛି ଆମେ ଶୁଣୁଥିଲେ ମା ଏବଂ ବାଲ୍ୟ ବନ୍ଧୁଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା। ସମସ୍ତେ ଗୋଟିଏ କଥା ହିଁ ଚାହିଁ ବସିଛନ୍ତି, ଭେଙ୍କଟରମଣ କିଭଳି ଭାବେ ନିଜ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିବେ। ସମସ୍ତଙ୍କ ଆମର ମଧ୍ୟ କଳିଙ୍ଗ ଟିଭି ମାଧ୍ୟମରେ ମଧ୍ୟ ସେଇ ଗୋଟିଏ ବିଷୟକୁ ନେଇ ମଧ୍ୟ ପ୍ରଥମେ ଯେଉଁ ଦିନ ଖବର ପରିବେଷଣ କରିଥିଲେ, ଆଜି ମଧ୍ୟ ସେଇ କଥାଟି ଆମେ ଦୋହରିବା ପାରିପାରିବା। ସେ ସ୍ୱଦେଶକୁ କିଭଳି ଭାବେ ପ୍ରତ୍ୟାବର୍ତ୍ତନ କରିବେ, ଏଥିପାଇଁ ଭାରତ ସରକାର ମଧ୍ୟ ଦୃଷ୍ଟି ଦେଇଛନ୍ତି, ଆଗକୁ ମଧ୍ୟ ଦୃଷ୍ଟି ଦେଇ ସେ ତାଙ୍କ ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ କରିବାରେ ସମସ୍ତ ସାହାଯ୍ୟ କରିବେ ବୋଲି ଆଶା ରହିଛି।